ଆସନ୍ତୁ ଆଜି ଏକ ଗପ ଶୁଣିବା। ଆଜିକା ସମସାମୟିକ ଘଟଣା ଉପରେ ଏ ଗପଟି। ନାମ ମାତ୍ର ଗପ, କିନ୍ତୁ ଏଇଟା ବାସ୍ତବ। ଗପର ଶିରୋନାମ ଆତ୍ମହତ୍ୟା କାହିଁକି? ଭାରତ ଭଳି ଏକ ସୁନ୍ଦର ଦେଶ, ଯେଉଁଥିରେ ପ୍ରକୃତି ସବୁକିଛି ରଖିଦେଇଛି। ଏହାର ପାଣି, ପବନ, ଭୌଗୋଳିକ ଅବସ୍ଥିତି, ଏହାର ପ୍ରାକୃତିକ ପରିବେଶ ଓ ତହିଁରେ ଏକ ବିଶାଳ ଜୀବ ସମାଜ। ବହୁତ ସୁନ୍ଦର ସେ ସମାଜ କହିଲେ ଜୀବ ସମାଜ। ସେ ଜୀବକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ତେବେ ପ୍ରଥମକୁ ଧରିନେବା ପ୍ରାଣୀ ସମାଜ, ଆଉ ଗୋଟେ ହେଉଛି ପଶୁ ସମାଜ। ମଣିଷ ସମାଜ, ଏହାକୁ ଗୋଟିଏ ମଣିଷ ହିସାବରେ ଦେଖିବା ନାହିଁ। ଅନ୍ୟ ସମାଜରେ ରହି ଭାବି ନିଅନ୍ତୁ ଗୋଟେ ଗାଈ ହିସାବରେ ଆମେ ସେ ମଣିଷ ସମାଜଟିକୁ ଦେଖିବା। ଚାଲନ୍ତୁ, ସେ ଗାଈଟିର ଗୋଟିଏ ପାଖରେ ଆମେ ଗାଈଟିର ଜୀବନ, ଅନ୍ୟ ପାଖରେ ମଣିଷର ଜୀବନ। ଗାଈଟି ଦେଖିବେ, ସେ କହୁଥାଏ ଆମର ଘର ନାହିଁ। ମଣିଷ, ଆମର ଏକ ତାଲାରୁ ନେଇ 10 ତାଲା ଯେ ବହୁତ ଘର ଅଛି। ପୁନଶ୍ଚ ଗାଈ କହୁଥାଏ ଆମର ପ୍ରତ୍ୟେକ ମୁହୂର୍ତ୍ତ ଅପ୍ରତ୍ୟାଶିତ। ମଣିଷ ପ୍ରତ୍ୟେକ ମୁହୂର୍ତ୍ତ ଆଶା, ଆକାଂକ୍ଷା ଓ ଅର୍ଥ ଲୋଭରେ ଭରା। ଗାଈଟି କହୁଥାଏ ଆମ ସମାଜରେ ନା ମାଇକ୍ ଅଛି, ନା ସୁନ୍ଦର କପଡ଼ା, ନା ସୁନ୍ଦର ଜାକଜମକ, ନା ସୁସ୍ୱାଦୁ ଖାଦ୍ୟ। ଆଉ ମଣିଷ ଜୀବନରେ ଖୁସିରେ ବିଭୋର ରହିବା, ଦୁଃଖରେ ଭାଙ୍ଗି ପଡ଼ିବା, ସର୍ବଦା ଅବାସ୍ତବତା ପଛେ ଦୌଡ଼ି ଦୌଡ଼ି ନିଜକୁ ଦୁଃଖରେ ଭରିଦେବା, ଦୁଃଖକୁ ନିମନ୍ତ୍ରଣ କରି ନିଜ ଭିତରେ ରଖିବା। ଗାଈଟି କହୁଛି ଲୁଣ, ତେଲ, ମାଂସ ଏସବୁ କ'ଣ ଆମେ ଜାଣିନାହୁଁ? ଆଉ ମଣିଷ ପାଇଁ ଏସବୁ ଜଣା। ନିଜର ପ୍ରାକୃତିକ ଶରୀରକୁ ଏକ ଚର୍ବିର ଗନ୍ତାଘର ବନାଇ ଦେଇ ସାରିଲାଣି। ଗାଈଟି କହୁଛି ଆମର ଖୁସି ଏକ ହୋଇ ରହିବା। ମଣିଷର ଖୁସି ପଇସା ନଥିଲା ବେଳେ ଏକ ଥିଲା, ପଇସା ହେଲା ପରେ ଅଲଗା ହେଇଗଲା। ଏବେ ଗାଈଟି କହୁଛି ଆମେ ପରିବାରରେ ରହୁ, ପରିବାରକୁ ଆଗକୁ ନେଇଥାଉ, ମାତ୍ର ଜାକଜମକର ଆବଶ୍ୟକତା କୌଣସି ନଥାଏ। ମଣିଷ କହୁଛି ଆମେ ଋଣ ନେଇ ବିବାହ କରୁ, ଯାନିଯାତ୍ରା କରୁ, ଅନ୍ୟାନ୍ୟ କର୍ମ କରୁ ଋଣ ନେଇ। ଅଳ୍ପ କେଇ ମୁହୂର୍ତ୍ତର ଖୁସି ପାଇବା ପାଇଁ ଆମେ ଅନେକ ଅର୍ଥ ବ୍ୟୟ କରୁ। ଆଉ ସବୁଠୁ ବଡ଼ କଥା, ପ୍ରାଣୀକୁ ଆମେ ମାରି ତା'ର ମାଂସ ଖାଇ ଆମେ ସେଇ ଖୁସି ପାଳନ କରୁ। ଗାଈଟି କହୁଛି ଆମେ ଭାଗ୍ୟ ଭଗବାନକୁ ବିଶ୍ୱାସ କରୁନାହୁଁ। ନିଜ କର୍ମକୁ ବିଶ୍ୱାସ କରୁ, କାରଣ କର୍ମ ହିଁ ଭଗବାନ ଆମକୁ ପାଦ ଦେଇଛି, ଏହାର ସତ୍ ଉପଯୋଗ ଆମେ କରିଥାଉ। ଆଉ ମଣିଷ କହୁଛି ମଣିଷର ପ୍ରତ୍ୟେକ ଦିନ ଖୁସି ଦରକାର, ତେଣୁ ସେ ଖୁସି ପାଇଁ ଅର୍ଥ ଓ ସାମଗ୍ରୀ ଦାନ କରି ଠାକୁରଙ୍କୁ ପ୍ରାର୍ଥନା କରେ। ମାତ୍ର ପ୍ରାର୍ଥନା ପରେ ସେ କର୍ମ କରିବା ଶିଖିନଥାଏ। ତା ପରିବର୍ତ୍ତେ ସେ ଭାଗ୍ୟକୁ ଦୋଷ ଦେବା ଶିଖିଥାଏ। ମଣିଷ କାମ କଥା କୁହେ, କିନ୍ତୁ ଭାଗ୍ୟକୁ ଦୋଷ ଦେବା କଥା ଜମା ଭୁଲେ ନାହିଁ। ସେ ପାଦ ଦିଆଯାଇଛି ମଣିଷକୁ, ପାଦରେ ଚାଲେ ନାହିଁ। ତାକୁ ଭାରି ପସନ୍ଦ ସାଇକେଲରେ ଚାଲିବା, ଗାଡ଼ିରେ ଚାଲିବା, ଜାହାଜରେ ଚାଲିବା, ଉଡ଼ାଜାହାଜରେ ଚାଲିବା। ଆଉ ଚାଲିକି ଅନ୍ୟମାନେ ଯେଉଁମାନେ ଚାଲିନଥିବେ ତା ପାଖରେ ସେ କଥା କହିବା ଯେ ମୁଁ ଏସବୁ କରିଛି, ତୁ କରିଛୁ କି? ତାକୁ କରିବା ପାଇଁ
ପ୍ରୋତ୍ସାହନ ଦେବା। ମଣିଷର ଖୁସି ଓ ଆତ୍ମଶାନ୍ତି ଫଳସ୍ୱରୂପ ସେମାନେ ନିରୀହ ପଶୁ ଜାତିଙ୍କୁ ନିର୍ମମ ଭାବେ ହତ୍ୟା କରନ୍ତି। କେଉଁଠି ଗାଡ଼ି ଚଢ଼ାଇ ମାରି ଦେଉଛନ୍ତି ତ କେଉଁଠି ନିଜର ଜିଭର ଲାଳସା ପାଇଁ ନିର୍ମମ ଭାବେ ହତ୍ୟା କରି ତା'ର ରକ୍ତ, ତା'ର ମାଂସ ଖାଉଛନ୍ତି। ହେଲେ ଏଥିରେ ସେ ପଶୁ ସମାଜ ଜମା ବିଚଳିତ ନୁହନ୍ତି। ଶେଷ ଜୀବନ ଥାଏ ଯାଏ ସେ ଯେ ମଣିଷକୁ ସହଯୋଗ କରୁଛି, ସେହି ହିଁ ତା କର୍ମ ବୋଲି ଭାବି ନେଇଛି। ପଶୁଙ୍କୁ ଅଧିକାଂଶ ସମୟରେ, ବା ସେ ଗାଈଟି କହୁଛି ଅଧିକାଂଶ ସମୟରେ ସେମାନଙ୍କୁ ସେ ଦେଖିଛି ତାଙ୍କ ପଶୁ ସମାଜକୁ ଖାଦ୍ୟ ମିଳେ ନାହିଁ। ତଥାପି ଠିକ୍ ଅଛି, ସେ ତାକୁ ଏକ କର୍ମ ବୋଲି ଭାବି ନେଇଛି। ଖାଦ୍ୟ ଖାଉ, ରାତି କିଭଳି କଟୁଛି, ତା ପିଲା ଖାଇଲେ କି ନାହିଁ, ତା'ର ଆଗାମୀ ଦିନ କେମିତି ରହିବ, ସେସବୁ ଦୁଃଖ ତାକୁ ଯାହା ବି ହେଉଥାଏ ସେ କାହାକୁ କୁହେ ନାହିଁ। କେବଳ ଏଇଠି ଜାଣିଛି ସେ ଯାହା ବି କରେ ମଣିଷକୁ ସାହାଯ୍ୟ କରିବ। ହେଲେ ମଣିଷ, ସେମାନେ ନିଜେ ନିଜକୁ ମାରି ଦେଉଛନ୍ତି। ସେମାନେ ସୁଖ ନିଜ ଭିତରେ ନ ଖୋଜି ଅନ୍ୟଙ୍କଠାରେ ଖୋଜୁଛନ୍ତି, ନ ମିଳିଲେ ଦୁଃଖୀ ହେଇଯାଉଛନ୍ତି। ତାଙ୍କ ଦୁଃଖରେ ଏଇଟା ଗୋଟେ ବଡ଼ କାରଣ। ଅନ୍ୟ ଉପରେ ଆଶା କରୁଛନ୍ତି, ଆଶା ପୂରଣ ନହେଲେ ସେ ଦୁଃଖରେ କାଳିତିପାତ କରୁଛନ୍ତି। ଅଧିକାଂଶ ସମୟରେ ସେମାନେ ନିଜର ସ୍ୱାସ୍ଥ୍ୟ ନିଜେ ଜାଣିଶୁଣି ଖରାପ କରିଦେଉଛନ୍ତି। ଅତ୍ୟଧିକ ଅଖାଦ୍ୟ ଖାଇ ନିଜକୁ ଅସୁସ୍ଥ କରିଦେଉଛନ୍ତି। ସର୍ବଦା ଡାକ୍ତରଖାନାରେ ଲମ୍ବା ଲାଇନ୍ ଲଗାଉଛନ୍ତି। ହେଲେ ପଶୁ ସମାଜ ସେ ଏସବୁ କେବେ କରେ ନାହିଁ। ସେ ଗାଈଟି କହୁଛି ସେ ଦେଖିଛି ବା ଦେଖି ଆସିଅଛି ତାଙ୍କର ପଶୁ ସମାଜ ନା କେବେ ଜାକଜମକ ଜୀବନ, ନା କେବେ ଆତ୍ମବିଭୋର ହୋଇ ନିଜକୁ ଭୁଲିଯିବାର ପରିସ୍ଥିତି ସୃଷ୍ଟି କରିଥାନ୍ତି। ସେ ସବୁବେଳ ପାଇଁ ସ୍ଥିତପ୍ରଜ୍ଞ ହୋଇ ନୀରବ ହୋଇ ରୁହନ୍ତି। ତାଙ୍କ ନୀରବତା ତାଙ୍କ ସ୍ୱାସ୍ଥ୍ୟର ବହୁତ ବଡ଼ କାରଣ। ସେ କହୁଛି ଆପଣମାନେ ନିଶ୍ଚୟ ଜାଣିଥିବେ, ସେ ପଶୁଟି କହୁଛି ମଣିଷଙ୍କୁ, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଆମେ ଆପଣଙ୍କ ଭଳି ପାଠ ପଢ଼ିନାହୁଁ। କୌଣସି ଚାକଚକ୍ୟ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଆମେ ଡିଗ୍ରୀ ନେଇନାହୁଁ, ବା ସେଭଳି ତା'ର ଦ୍ୱାର ମୁହଁକୁ କେବେ ଆମେ ଯାଇ ବି ନାହୁଁ, ଦେଖି ବି ନାହୁଁ। ହେଲେ ଆପଣମାନେ ପାଠ ପଢ଼ିକି ସାମୂହିକ ସାରାଂଶ ଯାହା ଅର୍ଜନ କରିଛନ୍ତି ତାହା ଆମେ ଜାଣିଛୁ। କିଛି ଜାଣିକି ନାହୁଁ, ଆମେ ଗୋଟିଏ କଥା ଜାଣିଛୁ। ଆପଣ କେବେ ଦେଖିନଥିବେ ଆମର ପଶୁ ସମାଜର କୌଣସି ପଶୁ ଯାଇକି ସ୍ୱ ଇଚ୍ଛାରେ ଆତ୍ମହତ୍ୟା କରି ପଡ଼ିଛି, କିନ୍ତୁ ମଣିଷ କରୁଛି। ତ ଏତେ ପାଠ ପଢ଼ି କି ଲାଭ? ଆମେ ବୋଧେ ପାଠ ପଢ଼ୁନୁ, ଠିକ୍ କରୁଛୁ। ଆମ ସମାଜରେ ଆପଣ ରୁହନ୍ତୁ, ଯଦି ଏଭଳି ଯେଉଁମାନେ କରୁଛନ୍ତି ସେମାନେ ବରଂ ଆମ ସମାଜକୁ ଆସିଲେ ବେଶ ଭଲରେ ରହିବେ। ଏଇଟା ବଡ଼ କୁକର୍ମ। ଆଉ ଗୋଟେ ବଡ଼ କଥା, ଆମର କେବେ ହୃଦଘାତ ହୁଏ ନାହିଁ। ତେଣୁ ସେ ଦୃଷ୍ଟିରେ ଦେଖିଲେ ଆମେ ମଣିଷଠାରୁ ବେଶ ଭଲ। ହୁଏତ ଆମେ ଖାଇବାକୁ ପାଉନୁ, ଆମର ଆସନ୍ତାକାଲି ଅନିଶ୍ଚିତତା, ଆମର ଅନେକ ଦୁଃଖ ଭିତରେ ଭରିଛୁ, କିନ୍ତୁ ଆମେ ସୁଖରେ ଅଛୁ। ଧନ୍ୟବାଦ।